जय जगन्नाथ बादीपाला मंच को मोर माँ और भाई मान को स्वागत करुच्ची। आज विषय वस्तु है नर नारायण दर्शन एथेर अछंती गायक बसंत कुमार रथ। आज्ञा नमस्कार। जय जगन्नाथ। आउ तांको सांगरे बादीपाला रे बादी हेबे गायक सुभाष चंद्र शतपथी। सर नमस्कार। जय जगन्नाथ। नर नारायण आमर आलोचना परिसर को केते बार आछंती कृष्ण अर्जुन आसीचंती विभिन्न परिवेश रे विभिन्न परिस्थिति रे विभिन्न चरित्रंकर कथोपकथन आलाप आलोचना एवं युक्ति तर्क भितरे से आसीचंती। आज ये नरनारायण को दर्शन करिबा परे जो जोर दिया हिछि को परिस्थिति रे ताहा गायक माने दर्शैबे। तेणु आमर गायक बसंत कुमार रथ सुभाष चंद्र शतपथी केउ परिस्थिति रे सेई नरनारायण को युद्ध महाभारत युद्ध भितरे बा ता पूर्वरु बता परे कौ परिस्थिति करिबे आमको दर्शैबे। जय जगन्नाथ स्वामी की। जगतपति श्रीमन सत्यनारायण देव प्रीतिआरती बोल मन आनंदी कबार हरि हरि बोला। उत्कल भारती मा शारदा देवी प्रीतिआरती बोल आनंदी कबार हरि हरि बोला। प्रार्थना चैनल कर्मकर्ता महोदय तथा मोर पूज्यस्पद गुरुतुल्य साहित्य समीक्षक रजतकर महोदय को नारायण मनोभीष्ट पूर्ण करंतु बोल आनंदी कबार हरि हरि बोला। समस्त देशवासी नारायण मनोभीष्ट पूर्ण करंतु बोल आनंदी कबार हरि हरि बोला। साहित्याचार्यंकर श्रीमन सत्यनारायण सकल अभीष्ट पूर्ण करंतु बोल आनंदी कबार हरि हरि बोला। ओम उर्वी दुर्वी रवि त्रिभुजवाल दलनम प्रीतगर बाण गोष्ठी पिता पितानुभाव दुकुल कुमुदारण्य संतन चंद्र राहो ग्रासाथी बाधा विद्रोह परिपते श्रोता दत्ता धारु युष्माकं दीन बंधुर दल तुदुरितं द्वारका सार्वभौम आज्ञा। प्रार्थना चैनल बादपाला मंच रे आमे उभय कलाकार बेस्ट मु बसंत कुमार रथ आज्ञा मोर प्रतिद्वंदी अछंती सुभाष चंद्र शतपथी बेस्ट बढ़िया कथा आज्ञा। तबे जहा आज विषय वस्तु होची नरनारायण दर्शन दर्शन नन्ना बढ़िया कथा आज्ञा। प्रभु विषय बेस नरनारायण दर्शन पूर्व गोटे आशीर्वादात्मक मंगलाचरण श्लोक पढ़ी विषय वस्तु को जीवा। ठीक अच्छे आज्ञा। एक वर्ग स्वर भूत चतुर्वर्ग फल प्रद अनुलोम विलोम देवता पातु चतुर्वर्ग फल प्रद गोटे वर्ग रु उत्पत्ति होता दुईट अक्षर आज्ञा क च ट त प त वर्ग रु उत्पत्ति होती दुईट अक्षर अक्षर आज्ञा त थ द ध न
ତେଣୁ ସେଥିରୁ ନ ଆଣିବା ଆଉ ଦ ଆଣିବା ବେଶ ଏଇ ନ ଦକୁ ନେଇକି ଗୋଟିଏ ନାମ ସୃଷ୍ଟି ହବ ଭଗବାନଙ୍କର ନନ୍ଦ ନନ୍ଦନ ବଢିଆ କଥା ଆଜ୍ଞା ଆଉ ଚତୁର୍ମାର୍ଗ ଫଳପ୍ରଦ ସେଇ ନନ୍ଦନନ୍ଦନ ବୃନ୍ଦାବନର ସାର୍ବଭୌମ କୃଷ୍ଣଚନ୍ଦ୍ର ଚତୁର୍ବର୍ଗ ଫଳ ପ୍ରଦାନ କରନ୍ତି ଧର୍ମ ଅର୍ଥ ଅର୍ଥ କାମ ମୁଖ୍ୟ ଧର୍ମ ଦେଇଥିଲେ କାହାକୁ ଉଦ୍ଧବ ଅର୍ଥ ଦେଇଥିଲେ କାହାକୁ ସୁଦାମା ବ୍ରାହ୍ମଣ କାମନା ପୂରଣ କରିଥିଲେ କାହାର ମୁଖ୍ୟ ଦେଇଥିଲେ କାହାକୁ ଗଜକୁ ଏଇଭଳି ଯେଉଁ ନନ୍ଦନନ୍ଦନ ଚତୁର୍ବର୍ଗ ଫଳ ପ୍ରଦାନ କରନ୍ତି ସେ ଆଜି ସମସ୍ତ ଦେଶବାସୀଙ୍କର ମଙ୍ଗଳ ବିଧାନ କରନ୍ତୁ ବୋଲ ପ୍ରେମାନନ୍ଦେ କବାର ନରନାରାୟଣ ଦର୍ଶନ ବିଷୟ ବସ୍ତୁଟି ଆରମ୍ଭ ହେବ ଭାରତର ଉତ୍ତର ଦିଗରେ ହିମାଳୟ ପର୍ବତ ଆଜ୍ଞା ରହିଛି ଏଇ ହିମାଳୟ ପର୍ବତରୁ ନଦୀଟିଏ ବହିଯାଉଛି ତା ନାଁ ହଉଛି ଗଙ୍ଗା ଗଙ୍ଗା ନଦୀ ଏଇ ଗଙ୍ଗା ନଦୀ ତଟରେ ଗୋଟିଏ ରାଜ୍ୟ ଥିଲା ସେ ରାଜ୍ୟ ନାଁ କଣ ଆଜ୍ଞା ସେ ରାଜ୍ୟଟି ନାଁ କଣ ଦେଖିଲା ଯେ ଭଦ୍ରାବତୀ ନାମେ ରାଜୁ ଥିଲା ଜହି ବିଶାଳ ପ୍ରଦେଶ ଏକ ରାଜ୍ୟଟିର ନାଁ ହଉଛି ଭଦ୍ରାବତୀ ଭଦ୍ରାବତୀ ରାଜ୍ୟ ଧନ ଧାନ୍ୟରେ ପରିପୂର୍ଣ୍ଣ ସୁଖ ଅଛି ଶାନ୍ତି ଅଛି ସେ ଦେଶର ରାଜାଙ୍କ ନାଁ କଣ ଥିଲା କଣ ଆଜ୍ଞା ରାଜା ହଂସଧ୍ୱଜ ଧର୍ମ ପରାୟଣ ଥିଲେ ତହିଁ ନରନାଥ କୁମାର ପ୍ରତିମ କୁମାର ଯୁଗଳ ନାମ ଯାହାଙ୍କର ଖ୍ୟାତ ରାଜାଙ୍କର ନାଁ ଥିଲା ହଂସଧ୍ୱଜ ରାଜା ହଂସଧ୍ୱଜ ପରମ ବିଷ୍ଣୁ ଭକ୍ତ ବାସ ତାଙ୍କର ଦୁଇଟି ପୁଅ ଯୋଡ଼ିଏ ପୁଅ ନାଁ କଣ ଆଜ୍ଞା ଜ୍ୟେଷ୍ଠ ପୁତ୍ର ନାଁ ହଉଛି ସୁଧନ୍ୟା ତାପରେ କନିଷ୍ଠ ପୁତ୍ରଟିର ନାମ ସୁରଥ ତାଙ୍କ ଅନୁରକ୍ତ ଏ ଦୁଇ ପୁଅ ମଧ୍ୟ ବିଷ୍ଣୁ ଭକ୍ତ ଭଳି କାର୍ଯ୍ୟକ୍ରମ ପୂଜା ଅର୍ଚ୍ଚନା ଧ୍ୟାନ ଧାରଣା କରିଥାଏ ଆଜ୍ଞା କିନ୍ତୁ ଯୁବରାଜ ସୁଧନ୍ୟା ବିବାହିତ ବେଶ ଅନେକ ଦିନ ଚାଲିଯିବା ପରେ ଆରେ ରାଜା ବୁଢା ହେଇଗଲେ ରାଜା ବୁଢା ମନରେ ଚିନ୍ତା କଲେ କହିଲେ ମୁଁ ତ ବୃଦ୍ଧ ହେଇଗଲି ବେଶ ଭାରତର ଅମର ଗୌରବ ଶଙ୍କରାଚାର୍ଯ୍ୟ ଲେଖନ୍ତି ବାର୍ଦ୍ଧକ୍ୟ ଅବସ୍ଥାରେ ରାଜା ଚିନ୍ତା କଲେ ଏ ଶାସନର ଦାୟିତ୍ୱ ମୋର ଜ୍ୟେଷ୍ଠ ପୁତ୍ରକୁ ଦେବି ଦେବି କାରଣ ଶାସନ ହେଲା ଚାରି ପ୍ରକାର ଚାରି ପ୍ରକାର କଣ ଆଜ୍ଞା ରାଜତନ୍ତ୍ର ଶାସନ ଏକ ସାମ୍ୟବାଦ ଶାସନ ଦୁଇ ଏକଛତ୍ରବାଦ ଶାସନ ତିନି ଆଜ୍ଞା ଗଣତନ୍ତ୍ରବାଦ ଶାସନ ଚାରି ରାଜତନ୍ତ୍ର ଶାସନର ନିୟମ ଜ୍ୟେଷ୍ଠ ପୁତ୍ର ସିଂହାସନ ଆରୋହଣ କରିବ କୌଣସି ରାଜାଙ୍କର ଗୋଟିଏ ପୁଅ ଥାଏ ସେ ସିଂହାସନରେ ବସିବ ତେଣୁ ଦୁଇ ଭାଇ ଅଛନ୍ତି ଜ୍ୟେଷ୍ଠ ପୁତ୍ରକୁ ସିଂହାସନରେ ଅଭିଷିକ୍ତ କଲେ ଯୁବରାଜ ସୁଧନ୍ୟା ଡାକିଲେ ବାପା ସିଂହାସନ ଦେଲ ଦେଲ କିନ୍ତୁ ଗୋଟିଏ କଥା କହିବି କଣ ନା କହୁନୁ କହୁଛି ଆରେ କହ କହୁଛି ବାପା ନା ବାପା ସିଂହାସନରେ ଆପଣ କିଛି ନ ପାଇଁ ବସି ମତେ ରାଜନୀତି ଶିକ୍ଷା ଦିଅନ୍ତୁ ମୋ ପିଲା ଲୋକ ବାବା ନା ଠିକ ଅଛି ମୁଁ ତତେ ରାଜନୀତି ଶିକ୍ଷା ଦେଇ ସାରିବା ପରେ ଇଏ ବାନପ୍ରସ୍ଥ ଚାଲିଯିବି ଯିବି ନାଇଁ ବାପା ମତେ ରାଜନୀତି ଶିକ୍ଷା ଦିଅନ୍ତୁ ହନୁମାନ ଶାସ୍ତ୍ରୀ ମହାନାଟକରେ ସୁନ୍ଦର ଶ୍ଳୋକଟିଏ ଲେଖିଲେ ଆଜ୍ଞା ଆଜ୍ଞା ବାପା ବୁଝେଇଲେ ପୁଅ ପୁଅକୁ ଆଜ୍ଞା କହିଲେ ବାଞ୍ଛା ସଜନ ସଙ୍ଗମେ ପରଗୁଣେ ପ୍ରୀତି ଗୁରୁ ନମ୍ରତା ଭକ୍ତି
ଚାକ୍ରିଣୀ ଶକ୍ତିରାତ୍ମ ଦମନେ ସଂସର୍ଗ ମୁକ୍ତି ଖଳେ ବାଞ୍ଛା ସଜ୍ଜନ ସଂଗମେ ସତ ଜନ ସହିତ ସଂଗମ କରିବ ପରର ଗୁଣକୁ ଦେଖି ଆଦର କରିବ ଗୁରୁ ନମ୍ରତା ଗୁରୁଙ୍କ ପାଖରେ ନମ୍ର ଭାବ ରହିବ ବିଦ୍ୟା ରାଜ୍ୟରେ ଯେମିତି ସମସ୍ତେ ବିଦ୍ୟା ପଠନର ସୁବିଧା ପାଇବେ ଗୁରୁକୁଳ ଆଶ୍ରମ ତିଆରି କରିବେ ଲୋକାପବାଦ ଭୟ ସଦାବେଳେ ଲୋକ ଅପବାଦକୁ ଭୟ କରୁଥିବ ଭକ୍ତି ଚକ୍ରିଣୀ ଭଗବାନ ପରମ୍ରହ୍ମ ନାରାୟଣ ତାଙ୍କୁ ସଦାବେଳେ ଭକ୍ତି କରୁଥିବ ଶକ୍ତିରାତ୍ମ ଦମନେ କାମ କ୍ରୋଧ ଲୋଭ ମୋହ ମଦ ମାଶ୍ଚର୍ଯ୍ୟ ଏଭଳି ଷଡ଼ଶତ୍ରୁକୁ ଦମନ କରିବ ସଂସର୍ଗ ମୁକ୍ତି ଖେଳେ ଦୁର୍ଜନ ଲୋକକୁ ପାଖରୁ ଦୂରେଇ ଦେବ ଏତତ୍ ଗୁଣବତ୍ତି ଜନ ରାହା ଏଇଭଳି ଯଦି ତୁ କରିପାରିବୁ ତାହେଲେ ଶ୍ରେଷ୍ଠ ରାଜନୀତିଜ୍ଞ ହେଇପାରିବ ବାପା କଣ ଏତିକିରେ ରାଜନୀତି ସରିଗଲା ଆପଣ କିଛି ଦିନ ପାଇଁ ରହନ୍ତୁ ରହନ୍ତୁ ନା ବାପାରେ ପିଲାଦିନରୁ ମୋର ଗୋଟାଏ ଅଭିଳାଷ କଣ ଅଭିଳାଷ ସେ ଅଭିଳାଷଟା ପୂର୍ଣ୍ଣ ହେଇପାରିଲାନି ବାର୍ଦ୍ଧକ୍ୟ ଅବସ୍ଥା ଆସିଗଲା ନା ଆରେ ମୁଁ ବିଷ୍ଣୁଙ୍କୁ ଉପାସନା କରେ ଭଗବାନଙ୍କୁ ଅନ୍ତରରେ ଡାକେ ସେଇଭଳି ତମେ ମାନେ ମଧ୍ୟ ବିଷ୍ଣୁଙ୍କର ଉପାସନା କରୁଛ ଥରୁଟି ଆଶା କରିଥିଲି ରେ ଟିକେ ନରନାରାୟଣ ଦର୍ଶନ କରିବା ପାଇଁ ବାର୍ଦ୍ଧକ୍ୟ ଅବସ୍ଥା ଆସିଗଲା ମୁଁ ଦର୍ଶନ କରିପାରିଲିନି ସୁଧନା କଲା ବାପା ମୁଁ ପ୍ରତିଜ୍ଞା କରୁଛି ମୁଁ ସତ୍ୟ କରୁଛି ନିଶ୍ଚିତ ଭାବରେ ଆପଣଙ୍କୁ ନରନାରାୟଣ ଦେଖେଇଦେବି ସେଭଳି ଯେତେବେଳେ ରାଜା ପୁଅ ମୁହଁରୁ ଶୁଣିଲେ ଟିକେ ଆଶ୍ୱସ୍ତି ହେଲେ କହିଲେ ଠିକ ଅଛି ବାପା ମୁଁ ତତେ ଗୋଟାଏ ବର୍ଷ ପର୍ଯ୍ୟନ୍ତ ରହିବି ରାଜନୀତି ଶିକ୍ଷା ଦେବା ପାଇଁ ସମୟ ଗଡି ଚାଲିଲା ଯୁବରାଜ ପଦରେ ଅଭିଷିକ୍ତ ହେଇଛନ୍ତି ସୁଧନ୍ୟା ବସନ୍ତ ଋତୁ ଆସିଯାଇଛି ଧରାପୃଷ୍ଠକୁ ବସନ୍ତର ଆଗମନ ବସନ୍ତ ବସନ୍ତ ବିଜୟ ବାରତା ପ୍ରଚରିଲା ଭୁବନେ ବସନ୍ତର ବିଜୟ ବାର୍ତ୍ତାଟା ଚାରିଆଡେ ଖେଳିଗଲା କୋଉ ବସନ୍ତ କୋଉ ବସନ୍ତ ଋତୁରାଜ ବସନ୍ତ ଏଇ ଋତୁରାଜ ବସନ୍ତର ବିଜୟ ବାର୍ତ୍ତା ଦେଲା କିଏ କିଏ ଦେଲା କିଏ ଘୋଷଣା କଲା ପରଭୃତ ପଠନେ ପରଭୃତ ଯେ କିଏ ହେଲେ କୋଇଲି କୋଇଲି ଶବ୍ଦ କଲା ନଟବର ଧଳ ସାମନ୍ତ ଲେଖିଲେ ବସନ୍ତ ଋତୁରାଜ ବସନ୍ତ ଆସୁଛନ୍ତି ଆଜ୍ଞା ବସ ହେ ବହେ ବସି ଶୁଣ ସାଧବ ବସ ହେ ବହେ ବଡ଼ ଭୀମଳ ୟାଦ୍ରିରୁ ବାହାରିଲା ଘେନ ବସନ୍ତ ରୂପ ବୈଭବ ବସ ହେ ବହେ ବସି ଶୁଣ ସାଧବ ବସ ହେ ବହେ ବକୁ ପ୍ରାନ୍ତ ରେବ ଏ ବହୁତ ସମ୍ଭ୍ରମେ ବିଜେ ଅତି ଗର୍ବେ ବିଜେ ଗହଣରେ ଅଛି ମାର ସଚିବ ବସନ୍ତ ଋତୁ ହେଲେ ରାଜା ତାଙ୍କର ମନ୍ତ୍ରୀ କିଏ କନ୍ଦର୍ପ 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 ଗହଣରେ ଅଛି ମାର ସଚିବ ରାଜା ଯେତେବେଳେ ଗମନ କରନ୍ତି ବାଜା ବାଜେ ଏ ବଜାଏ ନାଗରା ଉନ୍ନତ କପୋତ ବଜାଏ ନାଗରା ଉନ୍ନତ କପୋତ ଶୁକ ସୁ ପଣ୍ଡିତ ସାରି ଭୂଦେବ ବସ ହେ ବହେ ବସି ଶୁଣ ସାଧବ ବସ ହେ ବହେ ଏଇ ବସନ୍ତ ଋତୁରେ ଯୁବରାଜ ସୁଧନ୍ୟା ଯାଇଛନ୍ତି ବନ ଭ୍ରମଣ କରିବେ ଶିକାର କରିବେ ଜଙ୍ଗଲ ଭିତରେ ଚାଲିଛନ୍ତି ଆଗରେ ବହି ଯାଉଛି ସ୍ରୋତସ୍ୱିନୀ ଗଙ୍ଗା ଗଙ୍ଗା ଆଜ୍ଞା ଏଇ ଗଙ୍ଗା ନଦୀର ତଟ ପ୍ରାନ୍ତର ଭିତରେ ଯୁବରାଜ ସୁଧନ୍ୟା ବନର ଶୋଭାକୁ ଦେଖି ଦେଖି ଯାଉଛନ୍ତି କି ସୁନ୍ଦର କି ଶୋଭା ଶୋଭା ପାଉଛି ମନ ମୋହୁଛି ଶୋଭା ପାଉଛି ମନ ମୋହୁଛି ଶୋଭା ପାଉଛି ମନ ମୋହୁଛି ଆହା କି ସୁନ୍ଦର ଏହି ବନ ଶୋଭା ପାଉଛି ମନ ମୋହୁଛି ମୃଗକାରୀ ପରି କେତେ ବୃକ୍ଷ ଲତା ନାଚୁଛି ମୃଗକାରୀ ପରି କେତେ ବୃକ୍ଷ ଲତା ନାଚୁଛି ତିରିଶ ବୃକ୍ଷର ଫଳ ତାଳ ଦେଉଛି ତିରିଶ ବୃକ୍ଷର ଫଳ ତାଳ ଦେଉଛି କୋଇଲି ଗାଉଛି ମଧୁପ ଗୁଞ୍ଜୁଛି କୋଇଲି ଗାଉଛି ହୃଦୟ ବିନ୍ଧୁଛି ପଞ୍ଚବାର ପାଉଛି ମନ ମୋହୁଛି ପାଉଛି
ଆହା କି ସୁନ୍ଦର ଏଇ ବନ ବନ ମନ ଆନନ୍ଦରେ ଯୁବରାଜ ସୁଧନ୍ୟା ବୁଲୁଥିବା ସମୟରେ ହଠାତ୍ ଗୋଟାଏ ଚିତ୍କାର ଶୁଭିଲା, ବାସ୍ କିଏ ଜଣେ ଡାକିଲା, ରକ୍ଷା କର, ରକ୍ଷା କର, ରକ୍ଷା କର, ହେ ଶବ୍ଦଟା ଆସି ଅର୍ଜୁନଙ୍କର କାନରେ ପଡ଼ିଲା, ପଡ଼ିଲା ଆଜ୍ଞା, ଯୋଉ ଦିଗରୁ ଶବ୍ଦଟା ଆସୁଥିଲା ସେଇ ଦିଗକୁ ଅର୍ଜୁନ ଲକ୍ଷ୍ୟ କଲେ, ନୁହଁ ଏ କାକଳି କୋକିଳ ଅବା ମୟୂର କେକା, ଏହାର ସାହିତ୍ୟ ଏ ତ କାକଳି ନୁହେଁ, କୋଇଲିର କଣ୍ଠସ୍ୱର ନୁହେଁ, ଗୋଟେ ନାରୀର କଣ୍ଠସ୍ୱର, ଯୋଉ ଦିଗରୁ ଶବ୍ଦଟା ଆସୁଥିଲା ସେଇ ଦିଗକୁ ଲକ୍ଷ୍ୟ କରି ଆଗେଇ ଗଲେ, ଖଣ୍ଡେ ଦୂରରେ ଦେଖିଲେ ଗୋଟିଏ ସୁନ୍ଦରୀ ଝିଅକୁ ବଳାତ୍କାର କରି ଜଣେ ରାକ୍ଷସ ଟାଣୁଛି। ନାରୀ କବି ଅପର୍ଣ୍ଣା ଦେବୀ ଲେଖନ୍ତି, ଲେଖନ୍ତୁ ଆଜ୍ଞା, ଇଏ ମୁହୁର୍ମୁହୁ ନା ଦେ, ମୁହୁର୍ମୁହୁ ନା ଦେ, ପୁଅ ସୀତାର, ପୁଅ ସୀତାର, କର୍କଟ ମଣି କଙ୍କଣ, ହିନ୍ଦୁ ବଦନାର, ସେ ଗୋବିନ୍ଦୁ ଛଳେ, ଗୋବିନ୍ଦୁ ଛଳେ, ହିନ୍ଦି ସ୍ୱଚ୍ଛ ମୁକ୍ତା ଫଳ, ରାକ୍ଷସ ବଳାତ୍କାର କରି ସେ କନ୍ୟାକୁ ଟାଣୁଥିବାରୁ ବାରମ୍ବାର ନିଜର ଆତ୍ମାକୁ ରକ୍ଷା କରିବା ପାଇଁ, ନିଜର ଶରୀରକୁ ରକ୍ଷା କରିବା ପାଇଁ, ନିଜର ମାନ ମହତ ଇଜ୍ଜତକୁ ରକ୍ଷା କରିବା ପାଇଁ ଚେଷ୍ଟା କରୁଥିବା ବାଳୀର ମୁଖରୁ ସ୍ୱେଦବିନ୍ଦୁ ବାହାରି ଆସୁଛି, ମୁକ୍ତା ଫଳ ଭଳି ଜଣାପଡ଼ୁଛି। ଯୁବରାଜ ସୁଧନ୍ୟା ଚିନ୍ତା କଲେ, ଏଇଟା ମୋ ରାଜ୍ୟ, ମୋ ରାଜ୍ୟରେ ଅବଳା ପ୍ରତି ଆକ୍ରମଣ, ମୁଁ ସେ ଅବଳାକୁ ରକ୍ଷା କରିବି, ମୁଁ କ୍ଷତ୍ରିୟ, କ୍ଷତ୍ରିୟର ଧର୍ମ ଆଜି ଆପଣମାନଙ୍କର ରଘୁବଂଶ କାବ୍ୟରେ ଲେଖାଯାଇଛି, କ୍ଷତ୍ରସ୍ୟ ଶବ୍ଦ ଭୁବନେଶ୍ୱର, କ୍ଷତ୍ରାତ୍କିଳତ୍ରାୟତେତିଦଗ୍ର, କ୍ଷତ୍ରିୟର ଧର୍ମ ଅନ୍ୟକୁ ବିପଦରୁ ରକ୍ଷା କରିବା। ଏ ରାଜ୍ୟର ରାଜା ଗୋଟେ ଅବଳା ପ୍ରତି ଆକ୍ରମଣ, ତାକୁ ରକ୍ଷା କରିବା ମୋର ଧର୍ମ, ତେଣୁ ଯୁବରାଜ ସୁଧନ୍ୟା ସରଟିଏ ବାହାର କରି ଆକର୍ଣ୍ଣ ପର୍ଯ୍ୟନ୍ତ ଗୁଣକୁ ଟାଣି ଆଣିଲେ, ଲେଖିଲେ ମହାକବି କାଳିଦାସିଣାଙ୍ଗ ନିବିଷ୍ଟ ମୁଷ୍ଟି, ନିଜର ଦକ୍ଷିଣାଙ୍ଗକୁ ମୁଷ୍ଟି ଆକାର କରି ଟାଣି ଆଣିଲେ କାନ ପର୍ଯ୍ୟନ୍ତ, ସମକୁଞ୍ଚିତ ସଦ୍ୟ ପାଦଂ, ପାଦକୁ ସମକୁଞ୍ଚିତ କଲେ କଲେ ଆଜ୍ଞା, ଏବଂ ସରଟିକୁ ଯେତେବେଳେ ନିକ୍ଷେପ କରନ୍ତି ଇଏ ସରଟି ଯାଇ ରାକ୍ଷସର ହାତରେ ବାଜିଲା, ବାଜିଲା ତରତରେ ରାକ୍ଷସ ଛାଡ଼ି ଦେଇ ଚାଲିଗଲା। ଝିଅଟି ଆଜି ଆଜ୍ଞା ତଳେ ପଡ଼ିଯାଇଛି। ଯୁବରାଜ ସୁଧନ୍ୟା ପହଞ୍ଚିଗଲେ, ଡାକିଲେ ବରାନ ନେ, ଉତ୍ତର ଦେଲାନି, ନାଇଁ ନାଇଁ ନାଇଁ, ସଙ୍ଗେ ସଙ୍ଗେ ଯୁବରାଜ ସୁଧନ୍ୟା ନିକଟସ୍ଥ ଝରଣା ନିକଟରୁ ଜଳ ଆଣି ତାର ମୁଖରେ ବାରମ୍ବାର ସିଞ୍ଚିଲେ, ସିଞ୍ଚିବା ପରେ ତାର ଚେତା ଫେରିଲା, ଫେରିଲା ମନେ ମନେ ଚିନ୍ତା କଲା, ହା ଆଖି ଖୋଲିଦେଲା, କି ସୁନ୍ଦର ଯୁବକ, ଲେଖିଲେ ଆପଣମାନଙ୍କର କବି ସମ୍ରାଟ ଭଞ୍ଜ। ଗୋଟିଏ ପୁରୁଷର ଦେହରେ ଦଶ ଅବତାର, ବାସ୍ ପୁରୁଷଙ୍କରି ତାଙ୍କ କଣ୍ଠ ଶଙ୍ଖ ଜିତ ମନ୍ଦର ତାଳନ ବରାହ ବର ଭିତ, କଣ୍ଠ ଶଙ୍ଖକୁ ଜିଣିଛି, ଶଙ୍ଖାସୁରକୁ ବିନାଶ କରି ମୀନ ଅବତାରରେ ଭଗବାନ ଆଜି ମୀନ ଅବତାର ପ୍ରତୀକର ଦେଖେଇଛନ୍ତି। ଆଜ୍ଞା ଆଜ୍ଞା, ମନ୍ଦର ତାଡ଼ନ, ତାଡ଼ନ ମନ୍ଦରକୁ ତାଡ଼ନ କରିବା, ମତ୍ସ୍ୟ କଚ୍ଛପ ବର ଆହବର
বরাহ বর যে কি শ্রেষ্ঠ শ্রেষ্ঠ আজ্ঞা আহ বর যে কি যুদ্ধ যুদ্ধরে হচ্ছে সে শ্রেষ্ঠ শ্রেষ্ঠ বা বর আহ বর মন্দর তাণ বরাহ বর ভিত সে নর কেশরী বলি ধ্বংসিত যে সহস্র কর বিদিত সে নর মানক ভিতর কেশরী কেশরী আজ্ঞা কেশরী অর্থ সিংহ নরসিংহ ভগবান নৃসিংহ অবতার নেই বলি ধ্বংসিত যে বলবান পুরুষকে ধ্বংস করিলা আরে বলি রাজাকে পাতালকে চাপিথিলে ভগবান বামন অবতার বলি ধ্বংসিত যে সহস্র কর বিদিত আজ সহস্র বাহুর প্রতীক ক্ষত্রিয় মানুষ বিনাশ করে পরশুরাম পরশুরাম রে সহি মূর্তি বলরাম খ্যাত মহি রাম অর্থ রমণীয় দেহটি দেখা হচ্ছে রমণীয় বল শ্রেষ্ঠ বলরাম আবতরিক যে কি যোদ্ধা বুদ্ধে বুদ্ধ অর্থ পণ্ডিত বুদ্ধ গুণে চন্দ্রহাস্য সহি চন্দ্রহাস্য তাঙ্কর হাস্যটি চন্দ্র ভলি চন্দ্রহাস্য অর্থ খড়গ কলচি অবতার না নাই বুদ্ধে দশ অবতার এই কহিবার প্রতীক সবুর লক্ষণ দেখিপারি মনে মনে চিন্তা কলা হা হে ভগবান হে পরম পুরুষ দেবতা মু তাঙ্কু বিবাহ করিবা পাই সিদ্ধান্ত নেই গলি আরে গোটা ঝিও পুরুষর রূপ লাবণ্য দেখি দেখি আজ্ঞা সে আজি আকৃষ্ট হই যাইছে বাস এতিকি বেলে মুহ তলকু অবনত করি দেইছে ঠিক ঠিক সখী মানে ডাকিলে কলে রামা কি রঙ্গে বসিলা ঋষিরে ঝাউড়ি যাইছি তাতনু সুষমা অদ্ভুত উপমা কলাড়ি তিজমা অদ্ভুত উপমা ব্রহ্মাত রুচুড়ে সোনাল কমল যতনে থইছি শশীরে রামা ক্ষত্রিয় নটবর ধল সামন্তকর চতুষ্পদী যজ্ঞান ভূতানু অর্থাৎ মোর কহিবার প্রসঙ্গিত থিলা যেতবেলে এই যজ্ঞ প্রতীক ভিতরে অশ্বমেধ যজ্ঞ কথা আলোচনা হইতিলা যজ্ঞ নারায়ণ হচ্ছন্তি যজ্ঞ হচ্ছন্তি জনে দেবতা যজ্ঞ পুরুষ দেবতা ইয়ারি ভিতরে অছি সে যজ্ঞঙ্কর যজ্ঞ নারায়ণঙ্কর স্ত্রীঙ্ক নাটা কো বেশ ছান ভাই কইবে শতপথি ভাই আসলে কইবে বাস বাস আউ তাঙ্ক পে এ প্রশ্নটি রহিলা রহিলা ঠিক তেনু কহিবার অর্থ আজ্ঞা যেতবেলে ঝিওটি পরিচয় দেইছি মো না হচ্ছি ইন্দুমতি মু কেদারেশ্বরঙ্কু দর্শন করিবা পাই আসি আজ বিপদগ্রস্ত হাইতিলি মতে আপনা বিবাহ করন্তু বাস সখী মানে মধ্য অনুরোধ করিছি বলে হ্যাঁ মনা করি দেলে মু এক পত্নী ব্রত করিছি বেশ মু আউ বিবাহ করি পারিবি না পারিবি নাই আসো তোমার সেই কেদারেশ্বর শিব মন্দির নিকটরে তোমাকে ছাড়ি দে মু বাটরে মু চালি যাবি চালি যাবি সখী মানক সহিত হ্যাঁ আজি সে ঝিওটির পরিচয় নেলে বেশ যৌছন্তি ইন্দুমতি ইন্দুমতিঙ্কু ছাড়ি দেই সে চালি যাইছন্তি বাস রাতিরে ইন্দুমতি চিন্তা কলা মু যাহাকু জীবন দেই ভালো পাইলি মু মনর কথা কহিলি বাস বিবাহ হবা পাই চাইলি সে মতে মনা কলে যাউছি মু গঙ্গারে জীবন ধাস দেবি নিদ্রিত সখী মানক গহণর উঠি আজি ইন্দুমতী জিও গঙ্গারে জীবন ধাস দেবা পাই গলা গলা আজ্ঞা ডাকিলা মা দেবী সুরেশ্বরী ভগবতী গঙ্গে দেবী সুরেশ্বরী ভগবতী গঙ্গে ভুবন তারিণী তরল তরঙ্গে শঙ্কর মৌলি নিবাসী বিমলে শঙ্কর মৌলি নিবাসী বিমলে মমতি সদা হরি কমল কমলে সদা হরি পদ কমলে বিলসি তরঙ্গে পুণ্য তরঙ্গে জয় জয় জাহ্নবী করুণা পাঙ্গে জয় জয় জাহ্নবী করুণা পাঙ্গে গঙ্গা মা কলে নাই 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 আলো মা তু যাহাকু তোর ইচ্ছা তু আজি প্রকাশ করছু তু জনক ভালো পাইছিল বাহাবা পে না এই নে তো স্বামী কি বিপদ অছি ইয়া পরে হবো যজ্ঞ পাণ্ডব মানঙ্কর সে মানে যুদ্ধ করিবে তু যো স্বামী কো ভালো পাইছু আশা করছু পাইবা পে সুধনাঙ্ক সহিত যুদ্ধ হবো এ যুদ্ধ পূর্বরু মনে রাখ মু তাতে দউছি কবচ আউ গঙ্গা মাঙ্কর সে শক্তি অস্ত্র তু যদি ভালো পাইছু অন্তর ভিতরে তু সুধন্যাঙ্কু রক্ষা করিবু এইঠার কথা গোটি এঠারে রহিলা ইহা পরে যজ্ঞ কার্য আয়োজন হেব ভোলা পাণ্ডবঙ্ক যজ্ঞ এ যজ্ঞ অশ্ব বুলিব বহন আসিলে মো সান ভাই করিবে পূরণ নীলাচল নীলাচল
ଅତୀତ ଡାକେ ଜୟ କୃଷ୍ଣ ହରି ନାରାୟଣ ନୀଳା ନରନାରାୟଣ ଦର୍ଶନ ଶୀର୍ଷକ ଆମର ଯେଉଁ ବାଦିପାଲା ପ୍ରଥମ ପର୍ଯ୍ୟାୟର ପ୍ରଥମ ଭାଗ ଆମର ଏଠି ଶେଷ ହେଲା। ପରବର୍ତ୍ତୀ କାଳରେ ସୁଭାଷ ଚନ୍ଦ୍ର ଶତପଥୀ ଆସି ସେଇ ନରନାରାୟଣ ଦର୍ଶନ କରିବା ପାଇଁ ଇନ୍ଦୁମତୀ କିଭଳି ପଥ ପରିଷ୍କାର କଲେ ବା ସୁଧନ୍ୱା ଏଥିପାଇଁ କ'ଣ ତ୍ୟାଗ କଲେ ସେ ବିଷୟ ଏଠି ପ୍ରକାଶ କରିବେ। ବର୍ତ୍ତମାନ ଆମର ମଞ୍ଚରେ ଅଛନ୍ତି ଶ୍ରୀ ସୁଭାଷ ଚନ୍ଦ୍ର ଶତପଥୀ। ନରନାରାୟଣଙ୍କୁ ଦର୍ଶନ କରେଇବେ, ଦର୍ଶନ ହେବ, ଏ ଦିଗରେ ସୁଧନଙ୍କର ବିଷ୍ଣୁ ଭକ୍ତ ପିତା ପ୍ରବଳ ଆକାଂକ୍ଷା କରିଛନ୍ତି। ପ୍ରଭୁ ଭକ୍ତର ମନୋବାଂଛା ପୂରଣ କରିବାରେ ସବୁବେଳେ ତତ୍ପର। ନରନାରାୟଣ ଦର୍ଶନ କିଭଳି ହେବ ତାହା ଆମର ଶ୍ରୋତାମାନଙ୍କୁ ଜଣାଇବେ। ଜୟ ଜଗନ୍ନାଥ ସ୍ୱାମୀ କି। ଜୟ ଜୟ ଦୁଃଖ ନାଶନ ଘେନବାରେ ଦୁଃଖୀ ଜନ ଗୁହାରି ବେଳୁବେ ଦୁଃଖ ହେଲା ଅତିରେକ ହେଳା କଲେ ଭେଳା ପୁରୀ ବହରି ଜୟ ଜୟ ଲେଖିଲେ ଲଜ୍ଜ କୀର୍ତ୍ତି ଜନକ ତନୟ ଶୈବ କଦଣ୍ଡ ଭାଙ୍ଗେ ଇଶ୍ର କନ୍ୟା ନିରୁପମତୟ ଭେଜିରେ ରାମଚନ୍ଦ୍ର ଅନ୍ତ୍ୟ ପାଣି ଗ୍ରହଣ ସମୟ ଜାୟସି ଜାତୋରସା ଭୂପେଇ ଶାର୍ଦ୍ଧ ଖଳୁ ଗତ ଗତେ ମଧ୍ୟ ମାଗା ଦିଗନ୍ତ ଆମର ଆଜି ଦ୍ୱିତୀୟ ସ୍ତବକରେ କୋଉ ଠାକୁର ଆଜି ମୋ ଶ୍ରୋତା ମାନଙ୍କୁ କଲ୍ୟାଣ କରିବେ? ଏ ମଙ୍ଗଳାଚରଣ ଶ୍ଳୋକକୁ ଲେଖିଲେ କିଏ? କବି ହେଉଛନ୍ତି ସ୍ୱୟଂ ହନୁମାନ। କବି ହେଲେ ହନୁମାନ, ହନୁମାନ ବହି ହେଉଛି ମହାନାଟକ। ରାମଚନ୍ଦ୍ର ସୀତା ଆଜି ପଣ୍ଡିତମାନଙ୍କୁ କଲ୍ୟାଣ କରିବେ। ଆଜି ଆମର ବିଷୟବସ୍ତୁ ହେଇଛି ନରନାରାୟଣ ଦର୍ଶନ। ପ୍ରଥମ ଥାକରେ ବଡ଼ ଭାଇନା ବସନ୍ତ କୁମାର ରଥ ମହୋଦୟ ତାଙ୍କ କାର୍ଯ୍ୟକୁ ସମାପନ କରିଛନ୍ତି। ଆମର ବାଗ୍ମୀ ଓଡ଼ିଶାର ଡକ୍ଟର ରଜତ କୁମାର କର ମହୋଦୟ ସମୀକ୍ଷକ ହିସାବରେ ଏଇଠି ଆମ ନିକଟରେ ଅଛନ୍ତି। ବଡ଼ ଭାଇନା ପ୍ରଶ୍ନଟିଏ ଦେଇଛନ୍ତି, ବିଷୟବସ୍ତୁର ଗତିଶୀଳତା ଭିତରେ ଆମେ ଉତ୍ତର ଦେବା। କଥାବସ୍ତୁ ହେଇଛି କ'ଣ? ଆରେ ଅଠର ଦିନର କଠୋର ହସ୍ତିନାକଟକର ରାଜଧାନୀର ରାଜ ସିଂହାସନ ତଥା କଥିତ ସତର ଦିନ ଓଳିଏ ବା ଅଠର ଦିନ ମହାଭାରତ ଯୁଦ୍ଧର ପରିସମାପ୍ତି। ମରିଛି ଦୁର୍ଯ୍ୟୋଧନ, ମରିଛି ଦୁଷା, ମରିଛି ଶକୁନି, ମରିଛି ଜୟଦ୍ରଥ।
ପରାଜୟର ଗ୍ଲାନି ସ୍ୱୀକାର କରିବାକୁ ପଡ଼ିଛି କୌରବମାନଙ୍କୁ। ଯୋଉ ସିଂହାସନ ପାଇଁ ହେଇଥିଲା ଏଇ ତିକ୍ତତା, ଧର୍ମରାଜ ଯୁଧିଷ୍ଠିର ସିଂହାସନ ଆରୋହଣ କରିବେ। ଉଦ୍ଦିଷ୍ଟ ହେଇଥିବା ଶୁଭ ସମୟ ଗଡ଼ି ଗଡ଼ି ଯାଉଛି। ଧର୍ମରାଜ ସିଂହାସନ ଆରୋହଣ କରୁନାହାନ୍ତି। ଭୀମ ଟିକିଏ ଚିରାଚରିତ ବିକୃତଗତ ଧାରାରେ ତାର ଉର୍ଦ୍ଧ ସ୍ୱରରେ କହିଲା, ବଡ଼ ଭାଇନା, ଆପଣ ଏ ସିଂହାସନ ଆରୋହଣ କରୁନାହାନ୍ତି କାହିଁକି? ତେବେ ମଧ୍ୟ ଧର୍ମରାଜ ଯୁଧିଷ୍ଠିର ନୀରବ ନିଷ୍ପନ୍ଦ। ମହାବଳୀ ଭୀମସେନ ପୁଣି କହିଲା, ଏଇ ସିଂହାସନ ପାଇଁ ଅର୍ଜୁନଙ୍କର ମହାନ ସରଶକ୍ତି, ମୋର ଗଦାର ଆକ୍ରମଣ, ନକୁଳଙ୍କର କୁନ୍ତ ଆକ୍ରମଣ, ସହଦେବଙ୍କର ଅଶ୍ୱଚାଳନା, ସତେ ଯେମିତି ଏକାକାର ହୋଇଯାଇଥିଲା। ଆଉ ବିଶ୍ୱ ପୁଣି ଉଡ଼ାଇବି କି ରେ, ବିଜୟ କେତନ ଆରୋହଣ କରିଥିବେ ଦେବେ ସିଂହ। ଧର୍ମରାଜ ଯୁଧିଷ୍ଠିର କହିଲେ, ମହାବଳୀ ଭୀମସେନ ଠିକ କଥାଟିଏ ଉତ୍ଥାପିତ କଲ, ହେଲେ ଗୋଟିଏ କଥା କହିବି ଭୀମ, ଅର୍ଜୁନ କନିଷ୍ଠତମ ନକୁଳ ଆଉ ସହଦେବ, ଇଏ ହଉଛି ପାପର ସିଂହାସନ। ଏଇ ସିଂହାସନ ପାଇଁ ମୁଁ ହରେଇଛି ମୋର ମାତୃ ପ୍ରତିମ ଶକୁନି ଏବଂ ଶଲ୍ୟଙ୍କୁ, ଗୁରୁ ପ୍ରତିମ ଦ୍ରୋଣାଚାର୍ଯ୍ୟ କୃପାଚାର୍ଯ୍ୟଙ୍କୁ, ପୁତ୍ର ପ୍ରତିମ ଲକ୍ଷ୍ମଣ କୁମାରଙ୍କୁ। ଭୀମସେନ ସହିତ ଅର୍ଜୁନ ସମସ୍ତେ ବ୍ୟଥିତ ହେଇଗଲେ। ଧର୍ମରାଜ ଯୁଧିଷ୍ଠିର ପୁଣି କହିଲେ, ଆମ ଶାସ୍ତ୍ର କହେ ରାଜ୍ୟର ପାପ ରାଜା ମୁଣ୍ଡରେ ଯାଏ, ପରିବାରର ପାପ ଗୃହସ୍ଥ ମୁଣ୍ଡରେ ଯାଏ। ଏଇ ସିଂହାସନ ପାଇଁ ମରିଛନ୍ତି ଭାରତ ବର୍ଷର ହଜାର ହଜାର ସାଧାରଣ ଜନତା, ସାଧାରଣ କୃଷକ, ସାଧାରଣ ନାଗରିକଙ୍କ ରକ୍ତରେ ନିର୍ମିତ ଏ ସିଂହାସନ। ଏ ସିଂହାସନରେ ମୁଁ ଉପବେଶନ କରିପାରିବି ନା? ଭାଇ ବିଚାର କଲେ, ଆମର ସଖା, ଆମର ଶାଳକ, ଆମର ବନ୍ଧୁ ଭାବରେ ଯିଏ ପ୍ରତିଷ୍ଠିତ, ଡାକିଲେ ଡାକିଲେ କେମିତିଆ ଡାକିଲେ, ଭ୍ରମର ବରରାଏ ଲେଖିଲେ, ଉଷାପତି ତାତ ପିଅର ଜାନ ଭକ୍ଷ, କହିଲେ ଉଷା ପତି ତାତ ପିଅର ଜାନ ଭକ୍ଷ ଧାରି ନାରୀର ବାହନ ଅରିର ଅରିଷ୍ଟ ହରିଲ ହରି ପେଶୀ ଦିତି ସୁତ ଐରି ଐରି, କ'ଣ ବୁଝିଲୁ କହ? ମୁଁ ଜାଣୁଛି ନା ଫାଣୁଛି। ଉଷାର ପତି କିଏ? ବାଣାସୁର ଝିଅ ଉଷା ଅନିରୁଦ୍ଧ ଆଜ୍ଞା। ଉଷା ପତି ତାତ, ତାତ ମାନେ ବାପା, ଅନିରୁଦ୍ଧ ବାପା କିଏ? ପ୍ରଦ୍ୟୁମ୍ନ। ଉଷା ପତି ତାତ ପିଅର, ପିଅର ମାନେ ପିତା, ପିତା ପ୍ରଦ୍ୟୁମ୍ନ ପିତା କିଏ? ଶ୍ରୀକୃଷ୍ଣ। ଜାନ ଭକ୍ଷ ଧାରୀ ନାରୀର, ଶ୍ରୀକୃଷ୍ଣଙ୍କ ଜାନ କ'ଣ? ଗରୁଡ଼। ଭକ୍ଷ ଧାରୀ, ଗରୁଡ଼ କ'ଣ ଭକ୍ଷଣ କରେ? ସର୍ପ। ସର୍ପ ଧାରୀ କିଏ? ମହାଦେବ। ମହାଦେବଙ୍କ ସ୍ତ୍ରୀ କିଏ? ପାର୍ବତୀ। ବାହନ ଅରିର ଅରିଷ୍ଟ ହରିଲ ହରିଲ, ପାର୍ବତୀଙ୍କ ବାହନ କ'ଣ? ସିଂହ। ସିଂହର ଅରିକି ଶତ୍ରୁ କିଏ? ହାତୀ। ହାତୀକୁ ବିପତ୍ତି ପଡ଼ିଥିଲା, ପାଣ୍ଡବ ମାନେ କହୁଛନ୍ତି। ଆପଣ ହାତୀ ଡାକକୁ ଶ୍ରବଣ କରିଥିଲେ? ହଠାତ୍ ପଞ୍ଚ ପାଣ୍ଡବ ଧ୍ୟାନସ୍ଥ ହୋଇଥିଲା ବେଳେ ଆଉ ବାଜିଲା ବଂଶୀର ନୂପୁର ସ୍ୱନ, ବାଜିଲା ବଂଶୀର ନୂପୁର ସ୍ୱନ, ଚନ୍ଦନ ବାସ୍ନାରେ ମନ ମୋହନ, ଚନ୍ଦନ ବାସ୍ନାରେ ମନ ମୋହନ, ନନ୍ଦନ
ନନ୍ଦନ ନଟନାଗର କୃଷ୍ଣ ଆବିର୍ଭୂତ ହେଲେ, ପଞ୍ଚ ପାଣ୍ଡବ ଏକ ସ୍ୱରରେ କହିଲେ, ଏଇ ଯୋଉ ସିଂହାସନ ବାହାରେ ଆମ ରାଜମହଲର ଚାରିକାନ୍ଥ ବାହାରେ ପ୍ରଜାମାନଙ୍କର ଆଶା ଆକାଂକ୍ଷା, କିନ୍ତୁ ଧର୍ମରାଜ ଯୁଧିଷ୍ଠିର ଯେ ନାସ୍ତିବାଣୀ ଶୁଣେଇ ଦେଇଛନ୍ତି। ଏଇଠି ଭଗବାନ କୃଷ୍ଣ କହିଲେ, ଯଦି ଚିନ୍ତା କରୁଛନ୍ତି ପାପ କରିଛ ବୋଲି ଗୋଟିଏ ଯଜ୍ଞ କରିବାକୁ। ବଡ଼ ଭାଇନା ପ୍ରଶ୍ନ ପଚାରିଥିଲେ, ଯଜ୍ଞର ସ୍ତ୍ରୀ କିଏ? ନାରାୟଣଙ୍କ ସ୍ତ୍ରୀ କିଏ? ଯଜ୍ଞ ନାରାୟଣଙ୍କୁ ଦେବତା ବୋଲି କୁହାଯାଏ। ଲେଖିବେ କିଏ? କାବ୍ୟ ରଘୁବଂଶ କବି କାଳିଦାସ। କାଳିଦାସ ଲେଖିଲେ, ତସ୍ୟ ଦାକ୍ଷିଣ୍ୟ ରୁଢ଼େନ ନାମ୍ନା ମଗଧ ବଂଶଜା ପତ୍ନୀ ସୁଦକ୍ଷିଣା ତସ୍ୟ ଦଫର ସେବ ଲକ୍ଷ୍ମୀ। ଯଜ୍ଞର ଯଜ୍ଞଦେବଙ୍କ ସ୍ତ୍ରୀ ନା ହେଉଛନ୍ତି ଦକ୍ଷିଣା। ଗୋଟିଏ ଯଜ୍ଞ କରିବାକୁ ପଡିବ, ଏ ସାମାନ୍ୟ ଯଜ୍ଞ ନୁହେଁ। ଗୋଟିଏ ଅଶ୍ୱ ଆସିବ, ଆର୍ଯ୍ୟାବର୍ତ୍ତର ଖଣ୍ଡ ବିଖଣ୍ଡିତ ରାଜ୍ୟ ଗୁଡ଼ିକୁ ପରିକ୍ରମା କରିବ। ଅଶ୍ୱ ମୁଣ୍ଡରେ ବୀରପତ୍ରିକା ଝୁଲେଇ ଦିଆଯିବ। ଏ ଅଶ୍ୱକୁ ଯଦି କେହି ବନ୍ଧନ କରିବାର ପ୍ରୟାସ କରେ, ତାକୁ ଧ୍ୱସ୍ତ ବିଧ୍ୱସ୍ତ କରି ଦିଆଯିବ। ବଡ଼ ଭାଇନାଙ୍କୁ ଏଇଠି ପଚାରିବା, ଭଗବାନ କୃଷ୍ଣ ଯୋଉ ଅଶ୍ୱର ସଙ୍କେତ ଦେଲେ, ଅଶ୍ୱଟିର ସଙ୍କେତ କଣ ଥିଲା? ଗୋଟିଏ ନିର୍ଦ୍ଦିଷ୍ଟ ସଙ୍କେତ ଉଦ୍ଦିଷ୍ଟ ଥିଲା ସେଇ ଅଶ୍ୱମେଧ ଯଜ୍ଞ ପାଇଁ। ଦ୍ୱିତୀୟ ଥାକରେ ବଡ଼ ଭାଇନା ଆସିଲେ ବୁଝେଇବେ କୋଉ ସଙ୍କେତଟି ସେ ନିର୍ଦ୍ଦିଷ୍ଟ ଅଶ୍ୱ ପାଇଁ ଉଦ୍ଦିଷ୍ଟ ଥିଲା। ଯୁଧିଷ୍ଠିର ପଚାରିଲେ, ଅଶ୍ୱ ତ ମିଳିଯିବ, ହେଲେ ଅଶ୍ୱର ରକ୍ଷକ ହେବ କିଏ? କୃଷ୍ଣ କହିଲେ, ଏ ଅଶ୍ୱର ରକ୍ଷକ ହେବେ ଅଦିତ୍ୟ ଧନୁର୍ଧାରୀ ତୃତୀୟ ପାଣ୍ଡବ ଗାଣ୍ଡିବ ଧାରୀ କୁନ୍ତେୟ ଅର୍ଜୁନ। ଆସିଲା ଅଶ୍ୱ, ଅଶ୍ୱ ମୁଣ୍ଡରେ ବନ୍ଧା ହେଲା ବୀରପତ୍ରିକା, ଗଳଦେଶରେ ଘାଗୁଡ଼ି ଲାଗିଗଲା, ହୀରା ନୀଳା ମୁକ୍ତା ମାଣିକ ବୈଦୁର୍ଯ୍ୟରେ ପରିପୂର୍ଣ୍ଣ କରି ଦିଆଗଲା। ଅଶ୍ୱ ଚାଲିଲା। ଆମର କଟକର ସରକାରୀ ଛାପାଖାନାର ପୂର୍ବତକ ନିର୍ଦ୍ଦେଶକ ଡକ୍ଟର ଉଦୟନାଥ ଷଡ଼ଙ୍ଗୀ ସିଏ ପତ୍ରଟା ଲେଖିଲେ, ବଡ଼ ଭାଇନା ଖାଲି 14 ଅକ୍ଷରି ଗାଇବେ, ସିଏ ଆହାରି ରାଗ ଶିଖିନାହାନ୍ତି, କାମୋଦି ରାଗ ଶିଖିନାହାନ୍ତି, ମୁଁ ଏବେ କାମୋଦି ଗାଇବି। ଅଶ୍ୱ ଚାଲିଲା, ଆରେ ଚଳେ ଯଜ୍ଞ ତୁରଙ୍ଗ ରତ୍ନେ ମଣ୍ଡିତ ଅଙ୍ଗ ଚଳେ ଯଜ୍ଞ ସଙ୍ଗତେ ଛନ୍ତି ସତ ସୁର କୁଟେ ବନ୍ଧା ଗୋଟି ଫୁଟିବି ଆସନ୍ତି ଗରାଜୀ।
ଅଶ୍ୱ ଚାଲିଲା ଆର୍ଯ୍ୟାବର୍ତ୍ତର ଖଣ୍ଡ ବିଖଣ୍ଡିତ ରାଜ୍ୟ ଗୁଡିକୁ ପରିକ୍ରମା କରିବ। କୋଉଠିକି ଚାଲିଲା ଅଶ୍ୱ? କୋଉଠିକି? ଭଦ୍ରାବତୀପୁର। ଭଦ୍ରାବତୀପୁର ଅତିବ ସୁନ୍ଦର, ଅତିବ ସୁନ୍ଦର ତୁଙ୍ଗ ଭଦ୍ରା ନଦୀ କୂଳ, ତୁଙ୍ଗ ଭଦ୍ରା ନଦୀ କୂଳ, ତୁଙ୍ଗ ଭଦ୍ରା ନଦୀ ପୁର। ଯୋଉ ଭଦ୍ରାବତୀପୁରରେ ରାଜା ଥିଲେ ହଂସଧ୍ୱଜ, ବିଷ୍ଣୁ ଭକ୍ତ, ଏବଂ ପୁତ୍ର ହେଉଛନ୍ତି ସୁଧନ୍ୱା ଆଉ ସୁରଥ, ଏବଂ ଯୋଉ ଇନ୍ଦୁମତୀଙ୍କ ଚରିତ୍ର ଅବତାରଣା କରିଥିଲେ ବଡ ଭାଇନା, ଯିଏ ସୁଧନ୍ୱାଙ୍କୁ ନ ପାଇ ଗଙ୍ଗାଙ୍କ କବଚ ନେଇ ସୁଧନ୍ୱାଙ୍କ ପୁରରେ ଗୃହରକ୍ଷୀ ଭାବରେ ପ୍ରେମମୟ ନାମରେ ନିଜକୁ ନାମିତ କରି ଆଜି ରହିଛି ସେଇ ଯୋଉ ହଂସଧ୍ୱଜ ରାଜାଙ୍କ ପୁରରେ। ସେଇ ପହଞ୍ଚିଗଲା ତୁଙ୍ଗ ଭଦ୍ରା ନଦୀ କୂଳରେ ଅଶ୍ୱ। ଅର୍ଜୁନଙ୍କର ସୈନିକ ମାନେ ବିଚାର କଲେ, ସନ୍ଧ୍ୟା ଆସିଗଲାଣି, ଏ ବାଲୁକାମୟ ଶଯ୍ୟାରେ ଆଜି ଆମେ ଟିକେ ଏଇଠି ରାତ୍ରି ଯାପନ କରିବା। ଅଶ୍ୱକୁ ବନ୍ଧନ କରିଦେଲେ। ସେଦିନ ଥିଲା ଜ୍ୟୋତ୍ସ୍ନା ବିଧୌତ ପୂର୍ଣ୍ଣିମାର ଏକ ରାତ୍ରି। ହଂସଧ୍ୱଜ ରାଜାଙ୍କର ଦୁଇ ଜଣ ପ୍ରହରୀ ସେଇ ବାଲୁକାମୟ ଶଯ୍ୟାରେ ଦେଖିଲେ କଣ ଗୋଟିଏ ଯେମିତି ଚକମକ କରିକି ଦେଖାଯାଉଛି, ମନେ ମନେ ଟିକିଏ ଚମକି ପଡିଲେ। ଦେଖିଲୁ ଦେଖିଲୁ ଆରେ ବାପା ଦେଖିଲୁ ସେଇ ସେଟା କଣ ଗୋଟେ ଆଲୁଅ ଦେଖାଯାଉଛି, ସେଟା ଚିରିଗୁଣି ଭଳିଆ ଦେଖାଯାଉଛି, ଆରେ ଡାହାଣୀ ଆଲୁଅ ନୁହଁ ତ ଏଟା? ନାଇଁ ନାଇଁ। ପୁଣି ଅନ୍ତର୍ଗତ ବିଚାର କଲେ, ଆମେ ହଉଛେ ସୈନିକ, ରାଜାଙ୍କ ଅର୍ଣ୍ଣ ଖାଉଛେ, ପ୍ରଜାବାସୀଙ୍କ ଅର୍ଣ୍ଣରେ ଆମେ ପ୍ରତିପାଳିତ ବି ହଉଛେ, ଆମ ରାଜ୍ୟକୁ ରକ୍ଷା କରିବା ଆମର ପ୍ରଥମ ଧର୍ମ। ତାଙ୍କର ଶାଢ଼ୀ ତ ତରବାରୀକୁ ବାହାର କଲେ, ପାଦରେ ପାଦ ମିଶେଇ ଆଗକୁ ଚାଲିଲେ। ଦେଖିଲେ ଦେଖିଲେ ସୁନ୍ଦର ଭାବରେ ଚିତ୍ରିତ ହୋଇ ଘୋଡ଼ାଟିଏ ବନ୍ଧା ଯାଇଛି, ଅଶ୍ୱମୁଣ୍ଡରେ ଅଛି ବୀର ପତ୍ରିକା, ବସୁ ଲେଖିଲେ କୃଷ୍ଣ ପ୍ରସାଦ ବସୁ, ଇଏ ପଢ଼ିଲେ ପତ୍ରିକା, ଇଏ ଅଛି ତହିଁ ଲେଖା, ଇଏ ସଂଗ୍ରାମ କୁଶଳୀ ବି ଯେବେ ଥର ନୁହେ ନ ତ ଶିର ଛତ୍ରକୁ ହୁଅ ହସ୍ତିନାର। ଯଦୁମଧୁ ଦେଖିଲେ ଅଶ୍ୱମୁଣ୍ଡରେ ଗୋଟିଏ ବୀର ପତ୍ରିକା ବନ୍ଧା ହେଇଛି, ସେ ବୀର ପତ୍ରିକାରେ ଲେଖା ହେଇଛି ସେ ବାନ୍ଧୁ ବାଜି ବାଜି ଆଣ୍ଟ ଯିବ ଭାଜି। ଆରେ ଘୋଡ଼ାକୁ ଯଦି କେହି ବନ୍ଧନ କରିବାର ପ୍ରୟାସ କରେ ତାର ପରାକ୍ରମକୁ ଏମାନେ ଚୂର୍ଣ୍ଣ ବିଚୂର୍ଣ୍ଣିତ କରିଦେବେ, ତାକୁ ମୃତ୍ୟୁ ପଥର ପଥିକ ସଜେଇ ଦେବେ। ଯଦୁ ମଧୁ ଟିକେ ଇତସ୍ତତ ହେଇଗଲେ, ଦେଖିଲେ ଏ ଖବର ଆଉ ରଖିବାନି, ପୁଣି ଦେଖିଲେ ଏ ଅଶ୍ୱକୁ ବାହ୍ୟ ଶତ୍ରୁ କିଏ ବା ପ୍ରେରଣ କରିଛି। ଶେଷ ଧାଡ଼ିରେ ଲେଖା ହେଇଥିଲା ତେଣେ ନନ୍ଦୀ ଘୋଷରେ ଅରଜୁନ ସଙ୍ଗରେ, ତେଣେ ନନ୍ଦୀ ଘୋଷରେ ଅରଜୁନ ସଙ୍ଗରେ ଶୋଇନ। ବିଚାର କଲେ ଏ ଅଶ୍ୱକୁ ପ୍ରେରଣ କରିଛନ୍ତି ତୃତୀୟ ପାଣ୍ଡବ, ସମୟ ହେଇଛି ନିଶାର୍ଦ୍ଧ, ଆମ ରାଜ୍ୟର ରାଜାଙ୍କୁ ଏ ଖବରଟା ଜଣେଇବାକୁ ପଡିବ, ଆଉ ବିଳମ୍ବନ କରି ସେ ତ ପୁଣି କରିଲେ ଗମନ ହୋ। ସତର୍କ ଘଣ୍ଟିକୁ ବଜାଇଣ ଦେଲେ ଏଠି ପ୍ରମାଣ ହୋ। ହଂସଧ୍ୱଜ ରାଜା ନିଶାର୍ଦ୍ଧରେ ଯଦୁ ମଧୁଙ୍କୁ ଦେଖି ଚକିତ ହୋଇଗଲେ, ଖବର ପାଇ ବୁଝିନେଲେ ବାହ୍ୟ ଶତ୍ରୁ ଅଶ୍ୱ ପ୍ରେରଣ କରିଛି, ଅଶ୍ୱମୁଣ୍ଡରେ ବୀର ପତ୍ରିକାରେ ଲେଖାଯାଇଛି ଏ ଘୋଡ଼ାକୁ ଯଦି କେହି ବାନ୍ଧିବାର ପ୍ରୟାସ କରେ ତା ଅବସ୍ଥା ସାଂଘାତିକ ହେବ, ଏବଂ ଶେଷରେ ଜାଣିଲେ ଏ ଅଶ୍ୱକୁ ପ୍ରେରଣ କରିଛନ୍ତି ତୃତୀୟ ପାଣ୍ଡବ ଗାଣ୍ଡିବ ଭାରି ଅର୍ଜୁନ। ହଂସଧ୍ୱଜ ରାଜା କହିଲେ ଯଦୁ ମଧୁ ମହାଭାରତର ମହାନ ଯୋଦ୍ଧା ଅର୍ଜୁନ, ମୁଁ ଭକ୍ତିରେ ସମ୍ରାଟ,
ଅର୍ଜୁନ କିନ୍ତୁ ବୀରତ୍ୱରେ ସମ୍ରାଟ, ତା ସହିତ ଯୁଦ୍ଧ କଲେ ମୁଁ କଣ ପାରିବି? ଆଉ ତମେ ଗୋଟେ କାମ କର, ତାଙ୍କ ସୈନିକ ମାନଙ୍କର ଉପଯୁକ୍ତ ଖାଦ୍ୟ ପେୟର ବ୍ୟବସ୍ଥା କରି ଏ ଅଶ୍ୱଟିକୁ ଫେରାଇ ଦିଅ। ବୁଝିପାରୁଛି ଆପଣ ଯାହା କହୁଛନ୍ତି? କଥାଟା ବାଜିଗଲା ରାଣୀଙ୍କ କର୍ଣ୍ଣରେ, ଉଠିଗଲେ ରାଣୀ, କହିଲେ ଏ ଅଶ୍ୱବନ୍ଧନ ହେବ, ଯୁଦ୍ଧ ହେବ। ଅଶ୍ୱବନ୍ଧନ ହେଲା। ରାଜା ରାଣୀ ଚାଲିଲେ ସୁଧନ୍ୱାଙ୍କ ନିକଟକୁ, କହିଲେ ସୁଧନ୍ୱା, ଏ ତୃତୀୟ ପାଣ୍ଡବ ଅର୍ଜୁନ ସହିତ ତୁ ଯୁଦ୍ଧରେ ଅବତୀର୍ଣ୍ଣ ହେବୁ। ଯୁଦ୍ଧର ଗତି ଯୁହାଡ଼େ ଯାଉଛି ଯାଉରେ, କିନ୍ତୁ ଗୋଟିଏ କଥା, ଆଉ ନରନାରାୟଣ ରୂପ କୋରାଇ ଦର୍ଶନ ମୋତେ କରାଇ ସାନା। ମୁଁ ପୁରାଣରେ ଶୁଣିଛି ରେ, ନର ହଉଛନ୍ତି ଜୀବାତ୍ମା, ନାରାୟଣ ହଉଛନ୍ତି ପରମାତ୍ମା। ତୃତୀୟ ପାଣ୍ଡବଙ୍କ ସହିତ ତ ଯୁଦ୍ଧରେ ନିଶ୍ଚୟ ଅବତୀର୍ଣ୍ଣ ହେବୁ, କିନ୍ତୁ ଗୋଟିଏ କଥା କରିପାରିବୁ ସୁଧନ୍ୱା, ଏ ଯୁଦ୍ଧରେ ଯଦି ନର ଏବଂ ନାରାୟଣଙ୍କୁ, ଅର୍ଜୁନ ଏବଂ କୃଷ୍ଣଙ୍କୁ, ଯୋଉ କଥା ମହାଭାରତରେ ସଂଗଠିତ ହୋଇଥିଲା, ଏକତ୍ରୀକରଣ କରି ଯଦି ଆମକୁ ଦେଖାଇ ପାରିବୁ, ଆମ ଜୀବନ ଧନ୍ୟ ହେବା ସହିତ ଆମ ପ୍ରଜାବାସୀ ମଧ୍ୟ ଧନ୍ୟ ହେଇଯିବେ। ଯୁଦ୍ଧ ପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ ହେଇଗଲା। ବଡ ଭାଇ ନା ବସନ୍ତ ରଥ ମହୋଦୟ ଆସିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଇଏ ଯୁଦ୍ଧର ଘନଘଟା କୋଉ ଦିଗକୁ ଗତି କଲା, ନିର୍ଣ୍ଣାୟକ ତାକୁ ଦେବେ। ଆରେ ମାନସ ନାରାୟଣ ନାମ ଭଜ, ଜୟ ଜୟ ନାରାୟଣ ଜୟ ଚକ୍ରଧର। ପ୍ରଥମ ଠାକର କଥା ଆମ କଥା ଗଲା, ଦ୍ୱିତୀୟ ଠାକରେ ଭାଇନା ଆସିବେ ଟିପରା, ମାନସ ନାରାୟଣ ନାମ। ପ୍ରଥମ ପର୍ଯ୍ୟାୟର ନରନାରାୟଣ ଶୀର୍ଷକ ଆମେ ଆକୁ ଦେଖିଲେ, ଦ୍ୱିତୀୟ ପର୍ଯ୍ୟାୟରେ ଦେଖିବା ଯୁଦ୍ଧ ହେବ, ହଂସଧ୍ୱଜ ରାଜାଙ୍କର ଆଶା ପୂରଣ ହେବ, ପୁତ୍ର ସୁଧନ୍ୱା ଯୁଦ୍ଧ କରିବ, ପ୍ରାଣ ଦେବ, ନରନାରାୟଣ ଆସିବେ, ସେଇ ଚିତ୍ର ଆମେ ଦ୍ୱିତୀୟ ପର୍ଯ୍ୟାୟରେ ପାଇବା। ବର୍ତ୍ତମାନ ଆମର ସୁଭାଷ ଚନ୍ଦ୍ର ଶତପଥୀ ସଫଳ ଭାବରେ ତାଙ୍କ ସାଥୀମାନଙ୍କ ସହ ଏ ଜିନିଷଟି ଆମର ଶ୍ରୋତାମାନଙ୍କ ଆଗରେ ପରିବେଷଣ କରିଛନ୍ତି। ସାଧୁବାଦ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।